पंचम वार्षिक उत्सव सभा कार्य परिचालना करिवाकु जाउछि मुख्य महाविद्यालय गठन रे मुख्य भूमिका ग्रहण कर महाविद्यालय परिचालना कमिटी रा सदस्य तथा स्थानीय शांतिलता महाविद्यालय अर्थनीति विभाग प्राध्यापक श्रीयुक्त तरणी सेन जेना महोदय को अनुरोध रखी फोटो मंचासीन अतिथि मान परिचय प्रदान करेंगे तत्सहित महाविद्यालय छात्री मान को अनुरोध रखी से अतिथि मान को पुष्पगुच्छ दे सम्मानित करें लाइट ऑन अच्छी रखते फाइव स्टार सेटिंग रे दिक्कत नहीं ना दिन लाइट अधिक है ना आस लाइट एटी कम पड़े से मेमोरी कर को जाए कह सार तरण सार को आग को सर टे भाग कह चार्जर से बैग रे आर बैग टा रे आर पॉकेट टा रे तार ये अच्छे अच्छे चार्जर तो बस बस था आओ कहते बोल विकास सभारे मंचरे उपस्थित थिबा आमर आजर एहि उत्सवर मुख्य अतिथि बालेश्वर सदर ब्लक रो सदर ब्लक बा पंचायत समिति रो पूर्वतन अध्यक्ष तथा एडवोकेट बालेश्वर श्रीयुक्त विनोद कुमार पाई महोदय तांको पुष्पगुच्छ प्रदान पूर्वक स्वागत करिया पे मु छात्री मान को अनुरोध करूछि अन्यतम आम्भ आज सभार मुख्य वक्ता तथा बालेश्वर फकीरमोहन कॉलेज ओडिया विभाग प्राक्तन प्रोफेसर डॉक्टर शिरीश चंद्र जेना महोदय बालेश्वर अन्यतम कवि युव कवि एवं बालेश्वर जो प्रतिभाश्री मुख्य कवि श्रीयुक्त प्रशांत दास महोदय ब्रजमोहन महाविद्यालय परिचालना समिति सभापति आम्भ अंचल गुरुनाम गुरु श्रीयुक्त बलराम सार महोदय आम्भ अंचल एवं ब्रजमोहन महाविद्यालय प्रतिष्ठा अन्यतम उद्योक्ता सार्था बीणापाणी मध्य इंग्राजी विद्यालय प्राक्तन प्रधान शिक्षक आम परिचालना कमिटी संपादक बटकृष्ण सार महोदय मंचरे उपस्थित थिबा अन्य दुई जन प्रधान व्यक्ति
ଶ୍ରୀଯୁକ୍ତ ଲମ୍ବୋଦର ପ୍ରଧାନ ମହୋଦୟ ସଭାରେ ଉପସ୍ଥିତ ଥିବା ମୋ ସମସ୍ତ ଗୁରୁଜନ ମଣ୍ଡଳୀ, ମୋର ଏମ୍ଇ ସ୍କୁଲ ଏବଂ ହାଇସ୍କୁଲର ସମସ୍ତ ଶିକ୍ଷକବୃନ୍ଦ, ଉପସ୍ଥିତ ଥିବା ଅନ୍ୟାନ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଆମନ୍ତ୍ରିତ ଭଦ୍ରବ୍ୟକ୍ତିବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀବୃନ୍ଦ, ବ୍ରଜମୋହନ ମହାବିଦ୍ୟାଳୟ ତରଫରୁ ଆଜିର ଏହି ସଭାରେ ମୋତେ କିଛି କହିବା ପାଇଁ କହିଲେ ଠିକ ହେବ ନାହିଁ। ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି ଏବଂ ସ୍ୱାଗତ ଅଭିଭାଷଣ କରିବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହା ମୋ ପକ୍ଷରେ ଟିକେ କଷ୍ଟସାଧ୍ୟ ହେଉଛି। କାରଣ ଯେଉଁ ଅତିଥିମାନେ ମଞ୍ଚରେ ବା ସଭାରେ ଉପସ୍ଥିତ ଅଛନ୍ତି, ସେମାନେ ଜଣେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଯେଉଁମାନଙ୍କ ବିଷୟରେ ମୁଁ ବେଶୀ କିଛି ଜାଣେ ନାହିଁ, କିନ୍ତୁ ସେମାନେ ସମାଜରେ ସେମାନଙ୍କର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କର ବିଭିନ୍ନ ଗୁଣବତ୍ୟା ଯୋଗୁଁ ଯାହା ହେଉ, ପ୍ରଥମେ ମୋତେ ଯେହେତୁ ଏହି ଛୋଟିଆ ଦାୟିତ୍ୱରେ ଦିଆଯାଇଛି, ପ୍ରଥମେ ମୁଁ ଆମ୍ଭ ଅଞ୍ଚଳର ଜଣେ ସୁନେତୃତ୍ୱ ପ୍ରଦାନ ସମାଜ ସେବା ଏବଂ ରାଜନୀତି କ୍ଷେତ୍ରରେ ଯେଉଁ ପାରଦର୍ଶିତା ସଦର ପଞ୍ଚାୟତ ସମିତିର ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ମାନଜନକ ଅଧ୍ୟକ୍ଷ ପଦ ଅଧିଷ୍ଠିତ ହୋଇଥିଲେ। ପରବର୍ତ୍ତୀ କାଳରେ ଆମର ଏହି ସାନ୍ଥା କଥା ବଳ ବାରୁଆ 38 ନମ୍ବର ଜୋନ୍ରେ ମଧ୍ୟ ସେ ଜୋନ୍ ସଦସ୍ୟ ହିସାବରେ, ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ହିସାବରେ ନିର୍ବାଚିତ ହୋଇଥିଲେ। ସେ ଆମ୍ଭ ଅଞ୍ଚଳର ବିଶେଷ କରି ବାଲେଶ୍ୱର ଜିଲ୍ଲାର ଆମ୍ଭମାନଙ୍କର, ଆମ ସମସ୍ତଙ୍କର ସେବା କରିବା ପାଇଁ ତାଙ୍କୁ ଯେଉଁ ସୁଯୋଗ ମିଳିଥିଲା, ତାଙ୍କୁ ଅନୁଷ୍ଠାନରେ ଅତ୍ୟନ୍ତ ଆନନ୍ଦିତ। ତାଙ୍କୁ ଆମେ ଆମ ମହାବିଦ୍ୟାଳୟର ସ୍ୱାଗତ, ମୁଖ୍ୟ ଅତିଥିଙ୍କର ଡାହାଣ ପାର୍ଶ୍ୱରେ ଯେଉଁ ବ୍ୟକ୍ତିତ୍ୱ କବି ପ୍ରଶାନ୍ତ ଦାସ,
ଫଳକରେ ତାଙ୍କର ଉଦ୍ଘାଟକ ହିସାବରେ ନାମ ଲିପିବଦ୍ଧ ହୋଇଯାଇଛି। ତେଣୁ ଆମେ ସେଇ ଉଦ୍ଘାଟକ
ଉଦ୍ଘାଟନ କାର୍ଯ୍ୟକୁ ସ୍ଥଗିତ ରଖିଲୁ ଦୁଃଖର ସହିତ। ଏବଂ ଅନ୍ୟତମ ଅତିଥି ମଧ୍ୟ ଆମର ପ୍ରିୟ ଏମ୍ ଏଲ୍ ଏ ଜୀବନ ପ୍ରଦୀପ ଦାସ, ଉଭୟ ସାଂସଦ ଏବଂ ବିଧାୟକ ତାଙ୍କର ବିଭିନ୍ନ କାର୍ଯ୍ୟବ୍ୟସ୍ତତା ହେତୁ ସେମାନେ ଆମର ଅତିଥି ହିସାବରେ ଆଜି ପାଇପାରିନଥିବାରୁ ଆମେ ଦୁଃଖିତ। ଯାଇ ଯେ ଗୋପାଳ ସାର୍ଙ୍କର ଏହି ବଦନତା ପାଇଁ ଏ ଅନୁଷ୍ଠାନ ସବୁଦିନ ପାଇଁ ସ୍ମରଣୀୟ ହେଲେ, ଅନୁଷ୍ଠାନ ସବୁଦିନ ପାଇଁ ଗ୍ରହଣ କରିବେ। ସେ ହେଉଛନ୍ତି ଅନୁଷ୍ଠାନର ଅନ୍ୟତମ ଦାତା ଏବଂ ମୁଁ ଏବେ ଘୋଷଣା କରୁଛି ଅନୁଷ୍ଠାନ କେତେ ଦିନ ପର୍ଯ୍ୟନ୍ତ ଟିକି ରହିବ, କେତେ ଦିନ ପର୍ଯ୍ୟନ୍ତ ସେ ଏ ଅନୁଷ୍ଠାନର ଅଂଶଗ୍ରହଣ କରିବେ। ତାଙ୍କର ଆମର ଯେଉଁ ପରିଚାଳନା କମିଟି ରହିଥିବା ଜେନେରାଲ କମିଟି ରହିଛି, ଜେନେରାଲ କମିଟିର ଆଜୀବନ ସଦସ୍ୟ ହିସାବରେ ସେ ରହିବେ ଏବଂ ଆମକୁ ସେ ଏମିତି ଉତ୍ସାହିତ କରିଥିବେ। ଗୋଟିଏ କଥା, ଗତ ବର୍ଷ ଏଇ ବାର୍ଷିକ ଉତ୍ସବରେ ସେ କହିଥିଲେ, ସଭାରେ ଘୋଷଣା କଲେ ମୁଁ 5 ଲକ୍ଷ ଟଙ୍କା ଦେବି, ପରେ କହିଲେ ଯେଉଁ ବିଜ୍ଞାନ ନିର୍ମାଣରେ ଯାହା ଖର୍ଚ୍ଚ ହେବ 5 ଲକ୍ଷରୁ 7 ଲକ୍ଷ ଯାହା ହେବ ମୁଁ ବାଇଦି ବାଇ ଦେବି, ଆପଣମାନେ କାମ ଆଗା। ତେଣୁ ତାଙ୍କର ଏଇଭଳି ପ୍ରଧାନତା ପାଇଁ ଆମେ ତାଙ୍କଠାରେ ଏ ଅନୁଷ୍ଠାନ ତାଙ୍କଠାରେ ଚିର ଉଣୀ ହେଇ ରହିବ। ତାଙ୍କର ଡାହାଣ ପ୍ରସ୍ତକୁ ତାଙ୍କର ଡାହାଣ ପାର୍ଶ୍ୱକୁ ଯେ କହିଛନ୍ତି, ସେ ହେଉଛି ଲମ୍ବୋଦର ପ୍ରଧାନ ଆମ ଗାଁର, ସେ ଜଣେ ଯୁବକ ଭାଇ ଲମ୍ବୋଦର ପ୍ରଧାନ। ଯାହା ହେଉ ଯେ ଈଶ୍ୱରଙ୍କ କୃପାରୁ ସେ ଆଜି ଟିକେ ସମାଜର ଟିକେ ଯାଇଛନ୍ତି, ଜଣେ ଯୁବ ବ୍ୟବସାୟୀ ହିସାବରେ ଆମ ଅଞ୍ଚଳରେ ଖ୍ୟାତି ଲାଭ କରିଛନ୍ତି। କିନ୍ତୁ ବ୍ୟବସାୟୀ କହିବାଟା ଟିକେ ଅସୁବିଧା ହେଉଛି, ଠିକ୍ ହେଉନାହିଁ। କିନ୍ତୁ ମୁଁ କହିବି ବ୍ୟବସାୟୀ ନୁହେଁ, ସେ ସମାଜ ସେବା କ୍ଷେତ୍ରରେ ଯେଉଁ ଭୂମିକା ନିଭାଉଛନ୍ତି ବର୍ତ୍ତମାନ, ତାହା ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶନ ହେବ। ତାଙ୍କର